ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ଜେପର୍ଜିଆର ନ୍ୟୁକ୍ଲିୟର ପ୍ଲାଣ୍ଟକୁ କବ୍ଜା କଲା ରୁଷ। ପ୍ଲାଣ୍ଟରେ ବୋମା ଓ ମୋର୍ଟାର ମାଡ଼ କରାଯାଇଛି। ଚେନ୍ନାଇରେ ଏୟାର ଷ୍ଟ୍ରାଇକ୍। ଶାନ୍ତି ପ୍ରତିଷ୍ଠା ଲାଗି ଦୁଇ ଦେଶ ମଧ୍ୟରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ମଧ୍ୟ ବିଫଳ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜୋରଦାର ଚାଲିଛି। ଯୁଦ୍ଧ ଆଜି ନବମ ଦିନରେ ପହଞ୍ଚିଥିବା ବେଳେ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହାରି ମଧ୍ୟରେ ୟୁକ୍ରେନ୍ର ଜେବର୍ଜିଆଠାରେ ବଡ଼ ଆକ୍ରମଣ କରିଛି ରୁଷ। ରୁଷ ଏଠାରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି। ମୋର୍ଟାର ଓ ବୋମା ମାଡ଼ ଯୋଗୁଁ ନ୍ୟୁକ୍ଲିୟର ପ୍ଲାଣ୍ଟର କିଛି ଅଂଶରେ ନିଆଁ ଲାଗିଯାଇଛି। ଏହି ଘଟଣା ପରେ ନ୍ୟୁକ୍ଲିୟର ପ୍ଲାଣ୍ଟ ନଷ୍ଟ ହେଲେ ପୁରା ୟୁରୋପକୁ ଏହାର ଫଳ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତେଣୁ ୟୁରୋପକୁ ଏହାକୁ ନେଇ ଜାଗ୍ରତ ହେବାକୁ ଆହ୍ୱାନ ଦେଇଛନ୍ତି। ଜେପର୍ଜିଆ ପ୍ଲାଣ୍ଟରେ 6ଟି ପରମାଣୁ ରିଆକ୍ଟର ରହିଛି ଓ ଏହା ବିଶ୍ୱର ନବମ ସର୍ବବୃହତ ନ୍ୟୁକ୍ଲିୟର ପ୍ଲାଣ୍ଟ। ତେବେ ରୁଷ ୟୁକ୍ରେନ୍ର ଚେନୋହିଫ୍ଠାରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଛି, ଯାହାଦ୍ୱାରା 33ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। Прокиньтесь, будь ласка, говоріть своїм політикам. Російські війська обстрілюють атомну станцію в Україні, Запорізьку атомну станцію, місто Енергодар. Там 6 енергоблоків, 6. Президент Путін лагатар ان پہ اٹیک کر رہے ہیں, وہ شاید ایک پریشر ٹیکٹک کا حصہ ہے, کیونکہ اس کے بعد جلدی وہ ٹیبل پہ بیٹھنے والے ہیں دونوں طرف, اور کسی بھی رننیتی کا یہ حصہ ہو سکتا ہے کہ اپوزیشن کو آپ زیادہ سے زیادہ پریشر میں ڈالیں وہاں پہ کئی سنکھیا میں, کیونکہ وہ یوروپ کا سب سے بڑا پاور پلانٹ ہے اس پرٹیکولر ایریا میں, تو ڈیفینیٹلی ریڈیشنز اس کے سب سے زیادہ خطرناک ہوں گے, جو ہیومن بینگس کے لیے بہت بڑا خطرہ پیدا کر سکتے ہیں پورے ایریا میں, ناٹ لمیٹڈ ٹو دیٹ ایریا بٹ پورے ایریا میں, ہم یہاں تک ہم بھی پربھاوت ہوں گے। ସେପଟେ ୟୁକ୍ରେନ୍ରେ ଶାନ୍ତି ପ୍ରତିଷ୍ଠା ଲାଗି ଦୁଇ ଦେଶ ମଧ୍ୟରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ତେବେ ମିଶନ ୟୁକ୍ରେନ୍ ନିଷ୍ପତ୍ତିରେ ଅଟଳ ରହିଛି ରୁଷ। ତେବେ ୟୁକ୍ରେନ୍ ନାଗରିକଙ୍କ ସୁରକ୍ଷା ପାଇଁ ଉଭୟ ପକ୍ଷ ମଧ୍ୟରେ ସହମତି ହୋଇଥିବାର ରୁଷ ପ୍ରତିନିଧି ପ୍ରକାଶ କରିଛନ୍ତି। ଅନ୍ୟପଟେ ବ୍ରିଟେନ୍ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ ଡାକିଛି। ଘଟଣା ପରେ ଆନ୍ତର୍ଜାତିକ ପରମାଣୁ ଏଜେନ୍ସି ଭୟଙ୍କର ସ୍ଥିତି ଉପଜିପାରେ ବୋଲି ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।